ଭାଗବତର ପ୍ରଭାବ। ଥରେ ଗୋଟିଏ ରାଜ୍ୟର ରାଜା ଭାଗବତ ପାରାୟଣ କରୁଥିଲେ। ମାତ୍ର ପାରାୟଣ ଶେଷରେ ସେ ନିଜର କିଛି ପରିବର୍ତ୍ତନ ଲକ୍ଷ୍ୟ କରିପାରିନଥିଲେ। ତାପରେ ଯେ ବକ୍ତା ଥିଲେ ତାଙ୍କୁ କହିଲେ, କାହିଁ ମୋର ତ କିଛି ପରିବର୍ତ୍ତନ ହେଲାନି। ତାପରେ ସେ ଦୁଇ ଜଣ ମିଶି ଯଜ୍ଞର ଆଚାର୍ଯ୍ୟ ତାଙ୍କ ଗୁରୁଙ୍କୁ ଡକାଇଲେ। ଗୁରୁ ଆସିଲେ ଏବଂ କହିଲେ, ଏଇ ସମସ୍ୟାର ସମାଧାନ ମୁଁ କରିଦେବି, ମାତ୍ର ଗୋଟିଏ ସର୍ତ୍ତରେ। ସର୍ତ୍ତଟି ହେଲା ଏଇଆ ଯେ ରାଜା ଗୋଟିଏ ଦିନ ପାଇଁ ଗୁରୁଙ୍କୁ ସିଂହାସନଟି ଦେବେ। ରାଜା ତାଙ୍କ ସର୍ତ୍ତରେ ରାଜି ହେଲେ। ଗୁରୁ ସିଂହାସନରେ ବସିବା ମାତ୍ରେ ରକ୍ଷୀକୁ କହିଲେ, ରାଜାଙ୍କୁ ବାନ୍ଧି ଦିଅ। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ମଧ୍ୟ ରାଜାଙ୍କୁ ବାନ୍ଧି ଦିଆଗଲା। ତାପରେ ପାଳି ଯଜ୍ଞର ବକ୍ତାଙ୍କର। ଗୁରୁ ତାଙ୍କୁ ମଧ୍ୟ ବାନ୍ଧି ଦେବାକୁ ଆଦେଶ ଦେଲେ। ତାପରେ ଗୁରୁ ପରବର୍ତ୍ତୀ ଆଦେଶ ଦେଲେ, ଦୁଇ ଜଣ ଦୁଇ ଜଣଙ୍କୁ ଖୋଲ। ରାଜା ଓ ବକ୍ତା ଦୁହେଁ ଗୁରୁଙ୍କ ଆଡ଼କୁ ଆଶ୍ଚର୍ଯ୍ୟରେ ଚାହିଁଲେ। ରାଜା କହିଲେ, ଆମେ ତ ଦୁଇ ଜଣ ବନ୍ଧା ହୋଇଛୁ, କିଏ କାହାକୁ ଖୋଲିବୁ? ଗୁରୁ କହିଲେ, ଠିକ୍ ସେହିପରି ଜଣେ ଯଦି ଖୋଲା ଥାନ୍ତା, ତେବେ ସେ ଅନ୍ୟକୁ ଖୋଲି ପାରନ୍ତା। ତେଣୁ ତୁମେ ଭାଗବତ ଦର୍ଶନ ପାଇଁ ଏପରି ଏକ ବ୍ୟକ୍ତି, ଆଚାର୍ଯ୍ୟ, ବକ୍ତା ବା ଗୁରୁ ଦରକାର, ସେ ଶ୍ରୋତ୍ରିୟ ବ୍ରହ୍ମନିଷ୍ଠ ହୋଇଥିବେ, ଯାହାଙ୍କର ଶାସ୍ତ୍ର, ପୁରାଣ, ବେଦ ଇତ୍ୟାଦିରେ ଗଭୀର ତତ୍ତ୍ୱଜ୍ଞାନ ଥିବ ଏବଂ ନିଜେ ଭଗବତ କୃପା ବା ଦର୍ଶନ ପ୍ରାପ୍ତ କରିଥିବେ। ଏପରି ଦିବ୍ୟ ଜ୍ଞାନ, ଦିବ୍ୟ ଦର୍ଶନ ନଥାଇ ମଧ୍ୟ ବେଳେବେଳେ ଜଣେ ଭଣ୍ଡ ଗୁରୁଙ୍କର କଥାରେ ଗଭୀର ବିଶ୍ୱାସ କରି ମଧ୍ୟ ଭଗବତ ଦର୍ଶନ କରିପାରିଥାଏ। ଏପରି ଘଟଣା ବିରଳ ହେଲେ ମଧ୍ୟ ଅସମ୍ଭବ ନୁହେଁ। ଏପରି ପରିସ୍ଥିତିରେ ଗୋପର ଗଉଡ଼ିଣୀଟିଏ ଭଣ୍ଡ ଗୁରୁଙ୍କ କଥାରେ ବିଶ୍ୱାସ କରି ଭଗବତ ଦର୍ଶନ କରିପାରିଥିଲା। କଥାରେ ଅଛି, ଦୃଢ଼େ ତରନ୍ତି ମୂଢ଼େ ତରନ୍ତି। विघ्नेश्वराय वरदाय सुरप्रियाय लम्बोदराय सकलाय जगदिताय।